କାରଣ କଳିଙ୍ଗର ଗୋଦାବରୀରୁ ଇଏ ଭିତରେ ଗଙ୍ଗା ନଦୀ ଅବବାହିକା ମଝିରେ ଯେଉଁ ରାଜ୍ୟ ସବୁ ଥିଲା, ସେ ସବୁ କଳିଙ୍ଗ, ଉତ୍କଳ, ଉଡ୍ର ଏଇଭଳିଆ ନାଁର ସବୁ ଥିଲା। ତେଣୁ ତ୍ରିକଳିଙ୍ଗାଧିପତି ଜଣେ ଥିଲେ, ଜଣେ ଥିଲେ। ସେ ମାନେ ତିନିଟା କାହାକୁ ଏମ୍ପରର କୁହାହେଉଥିଲା। ଏମ୍ପରର କାହାକୁ କୁହାଯାଏ? ଯେ ବିଭିନ୍ନ ମାନେ କଳିଙ୍ଗ, ଉତ୍କଳ, ଉଡ୍ର ସମସ୍ତଙ୍କୁ ଏକାଠି କରିକିରି ତ୍ରିକଳିଙ୍ଗ, ତିନିଟା କଳିଙ୍ଗ, ମଗ କଳିଙ୍ଗ, ପ୍ରାଚୀ କଳିଙ୍ଗ, ଗଙ୍ଗାରିଡାଇ କଳିଙ୍ଗ, ତିନିଟା କଳିଙ୍ଗକୁ ଯେ ଏକାଠି କରିକିରି ଯେ ସମ୍ରାଟ ହେଇଥିଲେ, ସିଏ ହେଉଛନ୍ତି ମହାବେଗମାନ ଐର ଖାରବେଳ। ସେଇଥିପାଇଁ ତାଙ୍କୁ ଏମ୍ପରର ଖାରବେଳ ବୋଲି କୁହାଯାଏ। ଏମ୍ପରର, ସେ ହେଉଛନ୍ତି ଏମ୍ପରର, ମାନେ ସମ୍ରାଟ, ସମ୍ରାଟ ଖାରବେଳ। ରାଜା ଖାରବେଳ କେହି କହନ୍ତିନି। ଆଜ୍ଞା, ସମ୍ରାଟ ଖାରବେଳ। ସମ୍ରାଟ ଖାରବେଳ, କାହିଁକି ନା ସେ ରାଜାମାନଙ୍କୁ ଏକାଠି କରୁଥିଲେ। କଳିଙ୍ଗରେ ଜଣେ ଶାସନ କରୁଥିଲା, ଉଡ୍ରରେ ଜଣେ ଶାସନ କରୁଥିଲା, ତେଣୁ ସେ ଛାଡ଼ି ଦେଇଥିଲେ। କିନ୍ତୁ ତିନିଟା କଳିଙ୍ଗର ସେ ଗଙ୍ଗାରିଡାଇ କଳିଙ୍ଗ, ପ୍ରାଚୀ କଳିଙ୍ଗ, ମଗ କଳିଙ୍ଗ, ପୁରା ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଅଞ୍ଚଳକୁ ସେ ଏକାଠି କରିକି ରଖିଥିଲେ। ଯେହେତୁ ଏଇ ଯେଉଁ ଅଞ୍ଚଳରେ ଥିବା ଭାଷାଭାଷୀ ଲୋକଙ୍କର, ମାନେ ବିଭିନ୍ନ ଜାତିର ଲୋକଙ୍କର ଭାଷା ସମାନ ଥିଲା, ଚଳଣି ସମାନ ଥିଲା, ଜୀବନଶୈଳୀ ଏକା ଥିଲା, ତେଣୁ ସେଥିପାଇଁ ଆମେ ସମସ୍ତେ କିଏ କଳିଙ୍ଗ, କିଏ ଉତ୍କଳ, କିଏ ଉଡ୍ର, ବିଭିନ୍ନ ସମୟରେ ବିଭିନ୍ନ ନାଁ ଦିଆହେଉଥିଲା, ନାଁ ଦିଆହେଇଥିଲା।